ସମସ୍ତଙ୍କୁ ମୋର ପ୍ରଣାମ। ଆକ୍ଚୁଆଲି ମୁଁ ଭିଡ଼ିଓ ପକାଇ ପାରୁନି, ମୋତେ କ୍ଷମା କରିବେ, କିନ୍ତୁ ଆଗକୁ ନିଶ୍ଚିତ ଭାବରେ ଜାରି ରହିବ। ଆମେ ଆଜି ଏଇ ବ୍ରହ୍ମଚର୍ଯ୍ୟର ସନ୍ଦର୍ଭରେ ଏକ ସୁନ୍ଦର ବିଷୟବସ୍ତୁ ଆଲୋଚନା କରିବା। ବିଷୟଟି ହେଉଛି ବାଳ ସଂସ୍କାର। এই କଥା କହି ରଖିବାର ଅର୍ଥ ହେଉଛି, ଛୋଟ ପିଲାମାନେ ହେଉଛନ୍ତି ଓଦା ମାଟି। ତାଙ୍କୁ ଆମେ ଯେଉଁ ରୂପ ଦେବା, ସେ ସେମିତି ଗଢ଼ି ହେବେ। ଏ ବିଷୟ ପ୍ରତ୍ୟେକ ପିତାମାତା, ବାଳକ ବାଳିକା ନିହାତି ଦେଖିବା ଉଚିତ। ଆମେ ଯଦି ଭବିଷ୍ୟତରେ ଘର ଦଶତାଲା କରିବାର ଅଛି, ତାହାହେଲେ ମୂଳଦୁଆକୁ ମଧ୍ୟ ସେହି ହିସାବରେ ଗଢ଼ିବାକୁ ହେବ। ଆଉ ଯଦି ମୂଳଦୁଆ ଦୁର୍ବଳ ହୋଇଉଠେ, ତାହାହେଲେ ଗୋଟିଏ ତାଲା ଘର ମଧ୍ୟ ରହିପାରିବନି। ଆଜିକାଲିର ପରିବେଶ ଏମିତି ବିଶୃଙ୍ଖଳିତ ହୋଇଗଲାଣି, କାହା ପାଖରେ ଉତ୍ତମ ଶିକ୍ଷା, ସଂସ୍କାର, ଉଚ୍ଚ ଚିନ୍ତା, ଉଚ୍ଚ ବିଚାର, ସ୍ନେହ, ପ୍ରେମ, ଦୟା, କରୁଣା ଭଳି ଦେବୋପମ ଗୁଣ ଆଉ ବଡ଼ଙ୍କ ପ୍ରତି ସମ୍ମାନ, ସାନ ପ୍ରତି ସ୍ନେହ ବା ଭଲ ପାଇବା ଇତ୍ୟାଦି ଦେଖିବାକୁ ମିଳୁନି। ଜୀବନରୁ ପ୍ରେମର ପରିଭାଷା ହଜିଗଲାଣି। ପ୍ରେମ ବର୍ତ୍ତମାନ କାମନାର ନିଆଁରେ ପରିଣତ ହୋଇଯାଇଛି। ଲୋକ ବର୍ତ୍ତମାନ ପ୍ରେମ କହିଲେ କାମନାକୁ ହିଁ ବୁଝୁଛନ୍ତି। ଗୋଟିଏ ଘର ଭିତରେ ରହୁଛନ୍ତି, କିନ୍ତୁ କାହାରି ଭିତରେ ଭଲ ପାଇବା ରହୁନି। ଈର୍ଷା, ଘୃଣା, ତାତ୍ସଲ୍ୟ, ହିଂସା, ମାରପିଟ ସବୁ ଦେଖିବାକୁ ମିଳୁଛି। ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ସଦା ଯହିଁ ଥାଏ ନିରନ୍ତର। କିନ୍ତୁ ଏହି କଥା ଆଜି ଗୋଟିଏ ବାକ୍ୟ ହୋଇ ରହିଯାଇଛି। ସବୁଠାରୁ ବଡ଼ ଦୁଃଖର କଥା, ପିତା ମାତା ବୃଦ୍ଧ ହେଲା ପରେ ତାଙ୍କ ଉପରକୁ ନାକ ଟେକୁଛନ୍ତି। ତାଙ୍କୁ ଆଉ ଆଦର ନାହିଁ, ତାଙ୍କୁ ଆଉ ଘରେ ରଖିବାକୁ ସ୍ଥାନ ନାହିଁ। ଯେଉଁ ଭାରତବର୍ଷରେ ସନ୍ଧ୍ୟାବେଳେ ଭାଗବତ ଟୁଙ୍ଗିମାନଙ୍କରୁ ଦୀପ ଜଳି ଉଠି ସେଠୁ ପବିତ୍ର ଶିକ୍ଷା, ଭାଗବତ ବାଣୀମାନ ଭାସି ଆସୁଥିଲା, ଏବେ ତାର ନୂଆ ଭର୍ସନ ବୃଦ୍ଧାଶ୍ରମମାନ ଖୋଲିଗଲାଣି। ବୃଦ୍ଧ ପିତାମାତା ପିଲାମାନଙ୍କ ପାଇଁ ଗୋଟିଏ ବୋଝ ପାଲଟି ଗଲେଣି। ଜୀବନରୁ ପ୍ରେମ ହଜିଯାଇ ଏକ ଅର୍ଥ ସର୍ବସ୍ୱ ଜୀବନ ପରିଣତ ହୋଇଯାଇଛି। ସମସ୍ତେ ସେଇ ଅର୍ଥ ପଛରେ ପାଗଳ। କିନ୍ତୁ ଏଇଠି ଗୋଟିଏ କଥା ମନେ ରଖିବାକୁ ହେବ, ଜୀବନରେ ବଞ୍ଚିବା ପାଇଁ ପଇସାର ଆବଶ୍ୟକତା ନିହାତି ଅଛି, କିନ୍ତୁ ପଇସା ଯେ ସବୁ ସମସ୍ୟାର ସମାଧାନ, ତାହା ନୁହେଁ। ଏ କଥା ପ୍ରାୟ ସମସ୍ତେ ଭୁଲିଗଲେଣି। ସେଇଥିପାଇଁ ଆଜି ଜୀବନରେ ସବୁ ସମସ୍ୟା ଦେଖାଦେଇଛି। ସେଇଥିପାଇଁ ଜୀବନ ଆଜି ପ୍ରେମର ପାରାବାରଟିଏ ନ ହୋଇ ଅକୁହା ଓଠ ଆଉ ଆଖିର ଉତ୍ତପ୍ତ ଲୁହଟିଏ ପାଲଟି ଯାଇଛି। ପ୍ରତି ପରିବାରରେ, ପ୍ରତି ଘରେ ସମସ୍ତଙ୍କ ପାଖରେ ଘୋର ଚରିତ୍ରର ଅଭାବ। ଘରେ ଘରେ ନିଶାଗ୍ରସ୍ତ ବ୍ୟକ୍ତି। ଅତି କମ୍ ବୟସରୁ ପିଲାମାନେ ମାଦକ ଦ୍ରବ୍ୟ ପ୍ରତି ଆସକ୍ତ ହୋଇ ପଡ଼ୁଛନ୍ତି। ଆମ ଓଡ଼ିଶାର କେତେକ ଜିଲ୍ଲା ଅଛି, ଗଳି ଗଳିରେ, ସାହି ସାହିରେ ଡ୍ରଗ୍ସର କାରବାର କରୁଛନ୍ତି। ଆଗରୁ ମଦ ବିକ୍ରି କରୁଥିଲେ, ଏବେ ଡ୍ରଗ୍ସ ପାଉଡର ମାନ ବିକିବା ଆରମ୍ଭ କଲେଣି ଏବଂ ଅନ୍ୟ କେତେକ ଜାଗାରେ ଅବୈଧ ସମ୍ପର୍କର କୋଠିମାନ ସ୍ଥାପନ କଲେଣି। ଏହିସବୁ ପରିସ୍ଥିତି ଆଜିର ସମାଜକୁ ଦେଖିଲେ ଆମେ ଏଇଥିରେ ନିଜର ଏକ ଉନ୍ନତ ସୁନ୍ଦର ଭବିଷ୍ୟତ କ'ଣ କଳ୍ପନା କରିପାରିବା? ଇଏ ଗୋଟେ ବିରାଟ ପ୍ରଶ୍ନ ଉଠେ ହୋଇ ଉଠେ। ଏଇଠି ମନେ ରଖିବାକୁ ହେବ, ଯଦି ପୋଖରୀର ଜଳ ନିର୍ମଳ ଅଛି, ମୁଁ ଗାଧୋଇ ପାରିବି, ଆଉ ଯଦି ଜଳ ନିର୍ମଳ ନାହିଁ, ଆମେ ହାତ ମଧ୍ୟ ଧୋଇ ପାରିବାନି। ସେହିପରି ମୋ ଚାରିପାଖରେ ପରିବେଶ ଯେତେବେଳେ ଦୂଷିତ, ହୀନ ଆଚରଣ, ନିଶା ତମାଖୁ ସେବନରେ ଯୁକ୍ତ, ଚୋରି, ଡକାୟତି, ଲମ୍ପଟତା, ଲୁଟ ତରାଜ ଇତ୍ୟାଦି, ମୁଁ ମଧ୍ୟ ନିଜେ ଶାନ୍ତିରେ ଏଠି ବଞ୍ଚି ପାରିବିନି। ଏଠି ପ୍ରଶ୍ନ ଉଠେ, ଏ ସମସ୍ୟାର ସମାଧାନ କେଉଁଠି? ଏହି ସବୁର ଉତ୍ତର ଆମେ ନିଜେ। ଆମେ ବାହାରି ସଭ୍ୟତା, ପାଶ୍ଚାତ୍ୟ ସଂସ୍କୃତିରେ ଏମିତି ପଡ଼ିଗଲୁଣି, ନିଜକୁ ମଡର୍ଣ୍ଣ ବା ଆଧୁନିକ ବୋଲେଇବାକୁ ଯାଇ ଆମର ଶିକ୍ଷା ସଂସ୍କାରକୁ ଭୁଲି ଯାଉଛେ। ଯେମିତି ପିଲାମାନଙ୍କର ଭବିଷ୍ୟତ ସୁନ୍ଦର ହେବ ବୋଲି ତାକୁ ଇଂରାଜୀ ମିଡ଼ିୟମ ସ୍କୁଲରେ ପଢ଼ଉଛେ, କିନ୍ତୁ ତାକୁ ନୈତିକ ବୌଦ୍ଧିକ ଶିକ୍ଷା, ସାନ୍ଧ୍ୟ ପ୍ରାର୍ଥନା, ଗୁରୁଜନମାନଙ୍କୁ ପ୍ରଣାମ, ସେବା ଇତ୍ୟାଦି କଥା ପ୍ରତି ନିଜର ନଜରଅନ୍ଦାଜ କରୁଛେ। ଏହାଦ୍ୱାରା ପିଲାଟି ବଡ଼ ହୋଇପାରେ, ଅର୍ଥ ରୋଜଗାର କରିପାରେ, କିନ୍ତୁ ତାହା ପାଖରେ ଘୋର ଚରିତ୍ରର ଅଭାବ ରହିଯାଉଛି। ଆମକୁ ସମାଜରେ ବଞ୍ଚିବାକୁ ଗଲେ ଉଭୟ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯେମିତି ସେଇ ପିତାମାତା ବାଳକଟିକୁ ମଣିଷ କରିବାକୁ ଯାଇ ନିଜର ସର୍ବସ୍ୱ ହରାଇ ଦିଅନ୍ତି ତାକୁ, କିନ୍ତୁ ତାକୁ ଏହିସବୁ ଶିକ୍ଷା ସଂସ୍କାର ନ ଦେଇ ଭବିଷ୍ୟତରେ ସେଇ ପିତାମାତା ତା ପୁଅ ପାଇଁ ଅଲୋଡ଼ା ହୋଇଯାଆନ୍ତି, ଘୋର ଅବହେଳାର ଶିକାର ହୁଅନ୍ତି। ଆଉ ଏମିତି ବି ପରିବାର ଅଛି, ପିତାମାତାଙ୍କ ପାଇଁ ଘରେ ବି ସ୍ଥାନଟିଏ ନାହିଁ। ସେମାନେ ବୃଦ୍ଧାଶ୍ରମରେ କେଉଁ ଏକ କଣରେ ପଡ଼ି ଲୁହ ଗଡ଼ାଉଛନ୍ତି ନିଜର ବୃଦ୍ଧ କାଳରେ। ଏଇ କ'ଣ ଶିକ୍ଷାର ରୂପ? ଏଇ କ'ଣ ଆମ ଆଧୁନିକତା? ମୋର ପ୍ରଶ୍ନ ଆଜିର ଏଇ ସଭ୍ୟ ସମାଜକୁ, ଯେଉଁ ପିତାମାତା ଶିଶୁର ଜନ୍ମଠାରୁ ତାର ଲାଳନ ପାଳନରେ ମତ୍ତ ରହି ତାର ଘୁଅ ମୁଠାରୁ ଆରମ୍ଭ କରି ତାକୁ ପାଳି ପୋଷି ରାତି ରାତି ଅନିଦ୍ରା ହୋଇ ଏଡୁଟିରେ ଏଡୁଟିଏ କରନ୍ତି, ସେଇ ପିତାମାତାଙ୍କୁ ସେଇ ପୁଅ ଝିଅ ପଚାରନ୍ତିନି। ନିଜ ଯୌବନ କାଳରେ ବାପା ମାଆଙ୍କର ସବୁ ସ୍ନେହ ଶ୍ରଦ୍ଧା ପାଶୋରି ଯାଇ ନିଜର ସାଥୀଟିଏ ଖୋଜି ନିଅନ୍ତି। ବାପା ମାଆଙ୍କ ମୁଣ୍ଡ ତଳକୁ କରିବାକୁ ହୁଏ ତାଙ୍କର କର୍ମ ପାଇଁ। ଏହିସବୁ ପାଇଁ ଆମେ ଦୋଷ କାହାକୁ ଦେବା? ନା ନିଜ ପିଲାଙ୍କୁ, ନା ନିଜ ଶିକ୍ଷା ସଂସ୍କାରକୁ? ତେଣୁ ଆମକୁ ନିଜକୁ ନିଜେ ପଚାରିବାକୁ ହେବ, ଏସବୁ ପାଇଁ ଦାୟୀ କିଏ? ଘରେ ପିତା ନିଜ ଝାଳ ନିଜ ତୁଣ୍ଡରେ ମାରି ପିଲା ପାଖକୁ ପଇସା ପଠାନ୍ତି, କିନ୍ତୁ ପିଲା ସାଡ଼େ କୁସଙ୍ଗରେ ପଡ଼ି ନିଶା ସେବନ କରି ପରନାରୀ ଶକ୍ତ ହୋଇ ପଇସାକୁ ବର୍ବାଦ କରିଦିଏ। ବୁଝିପାରେ ନା ବାପାଙ୍କର ପରିଶ୍ରମ, ବାପାଙ୍କର କଷ୍ଟ ଦୁଃଖ। ଖାଲି ଏତିକି ନୁହେଁ, ପିତାମାତା ଭାବନ୍ତି ମୋ ପୁଅ କି ଝିଅ ବାହାରେ ରହି ପାଠ ପଢ଼ୁଛନ୍ତି କି ଚାକିରି କରୁଛନ୍ତି, କିନ୍ତୁ ପୁଅ କି ଝିଅ ଘର ବାହାରେ ରହି ନିଜର ଚାରିତ୍ରିକ ଅଭାବ ଯୋଗୁଁ ପରପୁରୁଷ ପରନାରୀ ସଙ୍ଗ ପରନାରୀ ସଙ୍ଗେ ମିଳାମିଶା କରି ନିଜର ପବିତ୍ରତା, ନିଜର ମାନବିକତା, ନିଜତ୍ୱ ସବୁକିଛି ହରାଇ ଦିଅନ୍ତି। ଆଜି ସେଇଥିପାଇଁ ଏଇ ଯୁବା ବୟସରେ ଏତେ ଆତ୍ମହତ୍ୟାମାନ ଦେଖିବାକୁ ମିଳୁଛି ଆଉ କୁତ୍ସିତ ଭ୍ରୂଣ ହତ୍ୟାମାନ, ଯାହାକି ସମାଜରେ ବହୁତ ଘୋର ଲଜ୍ଜାର ବିଷୟ, ଅପମାନର ବିଷୟ ଅଟେ। ଏସବୁ ପାପ ଅସତ୍କର୍ମ ପାଇଁ ଦାୟୀ କିଏ? କେବଳ ଶିକ୍ଷା ଆଉ ସଂସ୍କାରର ଅଭାବ। ତେଣୁ ପ୍ରତ୍ୟେକ ପିତାମାତାଙ୍କୁ ମୋର ଏକାନ୍ତ ଅନୁରୋଧ, ଆମେ ଆମ ପିଲାମାନଙ୍କୁ ପାଠ ପଢ଼ାନ୍ତୁ, ଶିକ୍ଷିତ କରାନ୍ତୁ, ତା ସହ ଏହି ଶିକ୍ଷା ଆଉ ସଂସ୍କାରକୁ ନିଶ୍ଚିତ ଦିଅନ୍ତୁ, ଯେମିତି ଭବିଷ୍ୟତରେ ଆମକୁ ଏଇ ଦୁଃଖ ଦେଖିବାକୁ ପଡ଼ିବନି। ଏଇଠୁ ଆମକୁ ବୁଝିବାକୁ ହେବ, ଆମେ ଆମ ପିଲାମାନଙ୍କୁ ଯେମିତି ଶିକ୍ଷା ଦେବା, ଆମମାନଙ୍କର ଭବିଷ୍ୟତ ସେମିତି ସୁନ୍ଦର ହୋଇ ଉଠିବ, ନଚେତ୍ ଆହୁରି ଆମେ ଭୟାବହତାର ଶିକାର ହେବା। ଆମେ ପିଲାମାନଙ୍କୁ ବାଲ୍ୟକାଳରୁ ନୈତିକ ବୌଦ୍ଧିକ ଶିକ୍ଷା ସହ ଉତ୍ତମ ଶିକ୍ଷା ସଂସ୍କାର ଦେବା ଉଚିତ, ଯଦ୍ୱାରା ଗୋଟିଏ ବାଳକ ଭବିଷ୍ୟତରେ ଗୋଟିଏ ସୁନ୍ଦର ବ୍ୟକ୍ତିତ୍ୱରେ ପରିଣତ ହୋଇପାରିବ। ଶେଷରେ ମୋର ସମସ୍ତ ପିତାମାତା ତଥା ଅଭିଭାବକମାନଙ୍କୁ ମୋର ଅନୁରୋଧ, ପିଲାମାନଙ୍କୁ ଇଂରାଜୀ ମିଡ଼ିୟମ ବିଦ୍ୟାଳୟରେ ପଢ଼ାନ୍ତୁ, କିନ୍ତୁ ତା ସହ ନିଜର ମାତୃଭାଷା ପ୍ରତି ଭଲ ପାଇବା ଆଉ ସେଇ ଇଂରାଜୀ ଶିକ୍ଷା ଯେମିତି ପେଟ ପାଇଁ, କିନ୍ତୁ ମାତୃଭାଷାର ଶିକ୍ଷା ଆମ ଅସ୍ମିତାର ପରିଚୟ ଅଟେ। ଘରେ ପିଲାମାନଙ୍କୁ ସାନ୍ଧ୍ୟ ପ୍ରାର୍ଥନା, ଗୁରୁଜନମାନଙ୍କ ପ୍ରତି ଭକ୍ତି, ଅନ୍ୟମାନଙ୍କୁ ଆଦର କରିବା ଏବଂ ନୈତିକ ଶିକ୍ଷାମାନ ଦିଅନ୍ତୁ। ପିଲା ଯେମିତି ବାଲ୍ୟକାଳ ଛାଡ଼ି ଯୌବନରେ ପଶୁଛି, ତାକୁ ସେହି ସମୟରେ ବ୍ରହ୍ମଚର୍ଯ୍ୟର ଶିକ୍ଷା ନିହାତି ଦିଅନ୍ତୁ। ଏହାଦ୍ୱାରା ତାର ଶରୀରର ଉର୍ଜା ଶକ୍ତି ସଂରକ୍ଷିତ ହେବା ସହ ତାର ଚରିତ୍ର ଆଉ ବ୍ୟକ୍ତିତ୍ୱରେ ସୁନ୍ଦରତା ଆସିବ। ସେ ଗୋଟେ ସୁନ୍ଦର ବ୍ୟକ୍ତିତ୍ୱରେ ପରିଣତ ହୋଇପାରିବ। ମୋର ଉଚ୍ଚଶିକ୍ଷା ପ୍ରତି ବିରୋଧ ନାହିଁ, କିନ୍ତୁ ତା ସହ ଉତ୍ତମ ଶିକ୍ଷା ଆଉ ସଂସ୍କାରର ନିହାତି ଆବଶ୍ୟକତା ଅଛି। ଆଉ ପିତାମାତା ହେଲେ ଚଳନ୍ତି ଦେବତା। ତାଙ୍କ ପ୍ରତି ସମ୍ମାନ, ଭକ୍ତି ଏବଂ ଅନ୍ୟ ଗୁରୁଜନମାନଙ୍କ ପ୍ରତି ଉତ୍ତମ ଆଚରଣ ପ୍ରଦର୍ଶନ ନିହାତି କରିବା ଉଚିତ, ଯଦ୍ୱାରା ପିତାମାତାମାନେ ଆଉ ବୃଦ୍ଧ କାଳରେ ହଇରାଣ ହରକତ ହେବେ ନାହିଁ। ତାଙ୍କ ସେବା, ତ୍ୟାଗ, ମୂଲ୍ୟବୋଧ ଯେମିତି ପୁତ୍ରକନ୍ୟାମାନେ ବୁଝିପାରିବେ, ସେଥିପାଇଁ ଯତ୍ନବାନ ହେବା ଉଚିତ। ପ୍ରାଣୀ ମାତ୍ରକେ ଭଲ ପାଇବା, ଦୀନ ଦୁଃଖୀ ଦରିଦ୍ର ଲୋକମାନଙ୍କ ପ୍ରତି ନିଜର କର୍ତ୍ତବ୍ୟ, ଦାନ, ଦୟା, ଏସବୁ ମହତ୍ଵ ଶିକ୍ଷା ଦେବା ଉଚିତ। ଆମ ଶାସ୍ତ୍ରମାନଙ୍କର ମହାନ ଶିକ୍ଷା ଯେମିତି ରାମାୟଣ, ମହାଭାରତ, ଭଗବତ ଗୀତା, ଭାଗବତ, ଏସବୁ ବାଲ୍ୟକାଳରୁ ଶିକ୍ଷା ଦେବା ଉଚିତ। ଏଇଥିରୁ ସେମାନେ ଅନେକ ନୀତି ଶିକ୍ଷା, ନୈତିକତା, ବୌଦ୍ଧିକତାର ଶିକ୍ଷାମାନ ପାଇପାରିବେ। ଏଇଥିରୁ ଯେମିତି ରାମାୟଣରୁ ପ୍ରଭୁ ରାମଙ୍କର ତାଙ୍କ ପିତାମାତାଙ୍କ ପ୍ରତି ଭଲ ପାଇବା ଆଉ କର୍ତ୍ତବ୍ୟ, ତାଙ୍କ ଭାଇମାନଙ୍କ ଭିତରେ ଯେଉଁ ପ୍ରକାର ଭଲ ପାଇବା ଥିଲା, ଯଦି ପିଲାମାନେ ବାଲ୍ୟକାଳରେ ଏଇ ଶିକ୍ଷା ପାଆନ୍ତି, ସେମାନେ ବଡ଼ ହେଲେ ଭାଇ ଭାଇ ଭିତରେ ଆଉ କଳି ଝଗଡ଼ା କରିବେନି। ଆମର ଜୀବନରେ ରାମାୟଣ ଆମର ଏକ ଆଦର୍ଶ ହେଉ। ଆମେ ଯେତେ ଏଇ ସବୁକୁ ତ୍ୟାଗ କରି ପାଶ୍ଚାତ୍ୟ ସଂସ୍କାର ସଂସ୍କୃତି ଆପଣେଇବା, ଆମେ ସେତେ ଆମ ନିଜ ଜୀବନ ବିଶୃଙ୍ଖଳିତ ହୋଇ ଉଠିବ। ଆମ ନିଜ ଜୀବନ, ଆମ ପରିବାର ସେତେ ବିଶୃଙ୍ଖଳିତ ହୋଇଯିବ। ଆମ ଘରକୁ ପିଲା ରାତିରେ ମଦ ପିଇ ଘରକୁ ଫେରିବେ, ତାଙ୍କର ଚରିତ୍ରରେ ଘୋର ଅଭାବ ଦେଖାଯିବ। ଆମେ ଛୋଟବେଳୁ ଶ୍ରବଣ କୁମାର, ଭକ୍ତରାଜ ହନୁମାନ, ଅନେକ ଉପନିଷଦର କାହାଣୀମାନ ନିହାତି ଶିକ୍ଷା ଦେବା ଉଚିତ। ପିଲାମାନଙ୍କୁ ବାହାର ଇଂରାଜୀ ଶିକ୍ଷା ସହ ଆମକୁ ଏହିସବୁ ସତ୍ ଶିକ୍ଷା ସଂସ୍କାର ଦେବା ଉଚିତ, ଯଦ୍ୱାରା ପିଲା ଉଚ୍ଚ ଶିକ୍ଷା ସହ ପିଲାର ଅର୍ଥଚିନ୍ତା ଦୂର ହେବା ସହ ଚରିତ୍ରରେ ଘୋର ଚରିତ୍ରରେ ବହୁତ ଉନ୍ନତି ଆସିବ। ଶେଷରେ କହିବି, ଏବେ ତ ଆଉ ଗୁରୁକୁଳ ମନ ନାହିଁ। ଆମେ ଆମ ନିଜକୁ, ଆମ ନିଜ ଘରକୁ ଏକ ଗୁରୁକୁଳଟିଏ ରୂପେ ଗଢ଼ି ଆମେ ନିଜେ ଏକ ଆଦର୍ଶ ଶିକ୍ଷକଟିଏ ହେବା ଏବଂ ପିଲାମାନଙ୍କୁ ଏହି ଶିକ୍ଷା ଦେବା। ଧର୍ମ ରକ୍ଷତି ରକ୍ଷତଃ। ଯେ ଧର୍ମ ରକ୍ଷା କରେ, ଧର୍ମ ତାକୁ ରକ୍ଷା କରନ୍ତି। ଆମର ରାମାୟଣ ହିଁ ହେଉଛି ଆମର ଆଦର୍ଶ। ସେଇଥିରେ ହିଁ ଲୁଚି ରହିଛି ଜୀବନ ସନ୍ଦେଶ। ଏଣୁ ପିଲାମାନଙ୍କୁ ଛୋଟବେଳୁ ଧର୍ମଶାସ୍ତ୍ର ସହ ଆମର ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭାଗବତ, ରାମାୟଣ, ମହାଭାରତ ନିହାତି ଶିକ୍ଷା ଦିଅନ୍ତୁ, ଯଦ୍ୱାରା ପିଲାମାନଙ୍କର ଭବିଷ୍ୟତ ସୁନ୍ଦର ହେବା ସହ ସେମାନେ ଆମ ପରିବାର ଏକ ପ୍ରକୃତରେ ଏକ ବୈକୁଣ୍ଠଟିଏ ହୋଇ ଉଠିବ। ଏହିସବୁ କଥା ଆଲୋଚନା କରିବାର ଅର୍ଥ, ଆମେ ଛୋଟବେଳୁ ପିଲାମାନଙ୍କୁ ଆମେ ଯେମିତି ଗଢ଼ିବା, ସେ ସେମିତି ହୋଇ ଉଠିବେ। ମୋର ବିଶ୍ୱାସ, ଏଇ ଛୋଟ ଭିଡ଼ିଓଟିରେ ଆପଣମାନେ ନିହାତି କିଛି ଶିକ୍ଷା ପାଇପାରିଥିବେ ଏବଂ ତାକୁ ନିହାତି ପିଲାମାନଙ୍କୁ ଶିକ୍ଷା ଦେବେ। ଠିକ୍ ଅଛି, ଆଜି ପାଇଁ ରହୁଛି। ପୁଣି ଦେଖା ହେବ ଏକ ନୂତନ ଭିଡ଼ିଓରେ। ସେଥି ପୂର୍ବରୁ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।